ଦର୍ଶକ ବନ୍ଧୁମାନେ, ଗୋଟେ ନୂଆ ଓଡ଼ିଆ କାହାଣୀକି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନୂଆ ବିଦ୍ୟାଳୟର ମୀନା। ମୀନାର ବାପାଙ୍କ ବଦଳି ହେବା ପରେ ପରିବାର ସହିତ ନୂଆ ସ୍ଥାନରେ ଆସିଲେ। ମୀନାର ଏକ ନୂଆ ବିଦ୍ୟାଳୟରେ ନାମ ଲେଖାଇଲେ ତାର ବାପା। ମୀନାର ଚତୁର୍ଥ ଶ୍ରେଣୀ ହୋଇଥିବାରୁ ପ୍ରଥମେ ତାର ସାଙ୍ଗ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ସହିତ ପରିଚୟ କରାଇ ଦିଆଗଲା। ମୀନାର ବାପାଙ୍କର ସମୟ ଅଭାବ ଯୋଗୁଁ ମୀନାକୁ ବିଦ୍ୟାଳୟ ନେବା ଆଣିବା ନିମନ୍ତେ ରାଧୁ ମଉସାଙ୍କୁ ଦାୟିତ୍ୱ ଦିଆଗଲା। ରାଧୁ ମଉସା ହେଉଛନ୍ତି ସେହି ବିଦ୍ୟାଳୟର ସଫେଇ କର୍ମଚାରୀ। ରାଧୁ ମଉସା ମୀନାକୁ ସ୍ନେହ ଆଦର ମଧ୍ୟ କରନ୍ତି। ସମୟେ ସମୟେ ଚକୋଲେଟ୍ ବି ଦିଅନ୍ତି। ଦିନକର କଥା। ମୀନା ଓ ତାର ସାଙ୍ଗମାନେ ବିଦ୍ୟାଳୟ ପଡ଼ିଆରେ ଖେଳୁଥାନ୍ତି। ଖେଳ ସାରି ସମସ୍ତେ ଶ୍ରେଣୀ ଗୃହକୁ ଆସିଲେ। ମୀନା ଶ୍ରେଣୀ ଗୃହକୁ ଆସିବା ସମୟରେ ସେହି ରାଧୁ ମଉସା ମୀନାକୁ ଚକୋଲେଟ୍ଟିଏ ଦେଲେ ଓ ସାଙ୍ଗରେ ଖେଳ ପଡ଼ିଆର ଶେଷ ଆଡ଼କୁ ଡାକିଦେଲେ। ଶ୍ରେଣୀ ଗୃହକୁ ଆସିବା ପରିବର୍ତ୍ତେ ମୀନା ରାଧୁ ମଉସା ସହିତ କୁଆଡ଼େ ଯାଉଥିବାର ଦେଖିଲା ସୀତା। ପଛେ ପଛେ ଯାଇ ଦେଖେ ତ ରାଧୁ ମଉସା ମୀନାକୁ ପଡ଼ିଆର ପ୍ରାନ୍ତରେ ଥିବା ଅନ୍ଧାରୁଆ ସ୍ଥାନ ପାଖକୁ ନେଇ ଯାଉଛନ୍ତି। ସୀତା ଦୂରରେ ରହି ଦେଖିଲା, ରାଧୁ ମଉସା ମୀନାକୁ ଆଲିଙ୍ଗନ କରୁଛନ୍ତି। ଭଲ ସ୍ପର୍ଶ ଓ ଖରାପ ସ୍ପର୍ଶ ବିଷୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା। ଏଣୁ ସୀତା ଜାଣିପାରିଲା ଯେ ରାଧୁ ମଉସା ଖରାପ ଉଦ୍ଦେଶ୍ୟରେ ମୀନାକୁ ଆଲିଙ୍ଗନ କରୁଛନ୍ତି। ଡେରି ନକରି ସଙ୍ଗେ ସଙ୍ଗେ ଦୌଡ଼ିଯାଇ ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ଜଣାଇଲା ସୀତା। ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ଅନ୍ୟ କର୍ମଚାରୀ ସେଠାରେ ଆସି ପହଞ୍ଚିଗଲେ। ଦେଖିଲେ, ରାଧୁ ମଉସା ମୀନାର ପାଟିରେ ହାତ ଦେଇ ତାକୁ ଜାବୁଡ଼ି ଧରିଛନ୍ତି। ମୀନା ଯେତେ ଛାଟିପିଟି ହେଲେ ମଧ୍ୟ ତାଙ୍କ କବଳରୁ ମୁକୁଳି ପାରୁନାହିଁ। ସମସ୍ତଙ୍କୁ ଦେଖି ରାଧୁ ମଉସା ମୀନାକୁ ଛାଡ଼ିଦେଲେ। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ କରାଗଲା ଓ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଗଲା। ରାଧୁ ମଉସା ପତ୍ର ପାଇଲେ। ମୀନା ବୁଝିପାରିଲା, କୌଣସି ନିକାଞ୍ଚନ ବା ଅନ୍ଧାରୁଆ ସ୍ଥାନକୁ କେହି ଡାକିଲେ ଯିବା ଠିକ୍ ନୁହେଁ। ମୀନାର ବାପା ମଧ୍ୟ ବିଦ୍ୟାଳୟ ପର୍ଯ୍ୟନ୍ତ ଯିବା ଆସିବା ଦାୟିତ୍ୱ ଜଣେ ମହିଳା ସହକର୍ମୀଙ୍କୁ ଦେଲେ ଏବଂ ବିଦ୍ୟାଳୟକୁ ଯିବାଠାରୁ ଆସିବା ପର୍ଯ୍ୟନ୍ତ ସବୁ ଘଟଣା ବିଷୟରେ ମୀନା ସହିତ କଥାବାର୍ତ୍ତା ହୋଇ ବୁଝିଲେ। ମୀନା ଏବେ ଖରାପ ଓ ଭଲ ସ୍ପର୍ଶ ବିଷୟରେ ସଚେତନ ହୋଇ ନୂଆକରି ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଉଛି। ବିପଦରୁ ରକ୍ଷା କରିବାରୁ, ନିଜର ସୁରକ୍ଷା ବିଷୟରେ ବୁଝାଇଥିବାରୁ ସୀତାକୁ ଧନ୍ୟବାଦ ଦେଲା ମୀନା। ଦର୍ଶକ ବନ୍ଧୁମାନେ, ଯଦି ମୋ ଓଡ଼ିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।